बारहा मारदेला ना बड़ बड़ बारहा रोचंदी। हेलो गाइस आमे चलु ए पौने हिट टॉप देखा जाऊ आगु कोन होची चलो जिबा। बहुत बीच तौल को पहुँची गलु आउ मिनिमम रही केते किलोमीटर हम 5-6 किलोमीटर खंड हम 4.5 अछि देखौ 4 तो कहू एई जो कुकुर आइछि सेठी हम से कुकुर गोड़ेला बड़ हमसा पड़ी गला। ठीक अछि चलो चल दुकान चल चाह भा टे पीगी। फाइनली दुकान में पहुँच गलु यही देखुथे दुकान सामने पहुँच जाइए। मौसा चा कर चा दिरा देवे गोटे कर दे ना कि फाइनाली आसीगला आमर चा गरमा गरम चा देखी पारे राति चा पीवार किसी मजा अलग आम चाह पी सारी फ्रेश हो चाह पी रेडी टोटाली देखु ये जगह देखु मौसी मौसी कौन फूल फूल तोड़ुन ना कौन देख देख टाइम देख बाहर जा चाह भा पी दे दुकान में 3:30 बाजी बाहर जा मोर बाहर आओ लाइट बंद हो पानी मरुणी को जीवाक रास्ता फाइनाली आम पहुँची गलु मरुणी पाखापाखि देखा जाऊ आगे कौन टोटाली अंधार अच्छी देखा जाऊ जाऊे तो आम गोटे जगह रेस्ट नवा गोटे स्कूल अच्छी ग्लोबल स्कूल आगे गोटा कुकुर देखे तो भाई ये पड़ेला से कुकुर भाई कि कुकुर ये कुकुर शांत अच्छे शांत अच्छे आगे पथरे रास्ता सीधा रास्ता अच्छे पूरा अंधार ये पहाड़ देखा गला भी कौन करिया जीवा ना रहिया ना कौन करिया कह रहीजा टिके रहीजा तो पूरा अंधार अच्छी राति गले बहुत डेंजर करवा देखिए 2 जन भी आइए 4-5 जन आई गोटा जगटा होता चलो जीवा देखिए बुले आसिया ना गोटे राउंड मारदे आसिया चलो टिके दिन आइले आम बाहर जावा हेलो गाइस कौन कौन ये गोटे तारा पाखे आ गोटे तारा जाऊँ तारा पाखे आ गोटे तारा हक ना बे सी कौन हो जो आम एरोप्लेन जाऊे बोधे गाई देख पारे राति हो गला 4:30 हो गला केते जोर कुहुड़ी पड़ुची गाड़ी फाड़ी ओदा हो गला टोटाली घंटे पखापाखि ठिया हेलुनी ठिया है टोका बोरिंग हो गला बोरिंग हो गला देखा जाओ कौन हो कौन करिया रे हमको चल जा आगुर गोटे राउंड मारिक आसिया आगुर जा गोटे राउंड मारिक आसिया देखिया कौन हो गोटे जगह ठिया बोरिंग लगुच हो जा आसिया आगुर
ହବ ତ କିଛି ପ୍ରୋବ୍ଲେମ ନାହିଁ ତ ହଁ ହଁ ଠିକ ଅଛି ଠିକ ଅଛି ଠିକ ଅଛି ହଁ ଠିକ ଅଛି ମଉସା ଧନ୍ୟବାଦ ଚାଲ ଚାଲ ଯିବା ଯିବା ଲା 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 ଶୀତ ତ ହଉଛି ରେ ପାହାଡ଼ ଦେଖାଗଲା ଏବେ ଦେଖ ଦେଖ ପାହାଡ଼ ଦେଖାଗଲା ଏଇଟା ବୋଧେ ନୁହେଁ କି ହଁ ଏଇଟା ଶୀତ ହଉଛି ବେ ଟିକେ ଦିନ ହେଇଥିଲେ ପାହାଡ଼ଟା ପୁରା ମାନେ ଅଲଗା ପ୍ରକାର ଦେଖାଯାଇଥାନ୍ତା ଛାଡ଼ ରାତିରେ ତ ଆଇଲା ବେଳେ ଫେରିଲା ବେଳେ ଦେଖେଇଦବା ଆଉ ପୁରା ଅନ୍ଧାର ଅଛି ବି ମଉସା କଣ କହିଲେ ଯାଇ ହଉଛି କଣ ପୁରା ଅନ୍ଧାର ପୁରା ଅନ୍ଧାର ଫାଷ୍ଟ ଟାଇମ୍ ତ ହେଭି ଦେଖା ହଉଛି ବେ ହଁ ପୁରା ଲାଜବାବ ଏଇଠି ଘାଟିଟା ଥାନ୍ତା କି ଟୋଟାଲ ପାହାଡ଼ ଉପରକୁ ନେବା ପାଇଁ ହେଲେ ଆମକୁ ଏଇଠି ଆଗରେ ଗାଡ଼ି ଥୋଇବାକୁ ପଡ଼ିବ ଆମେ ଗୋଟେ ଦୋକାନ ଫୋକାନ ଅଛି ବେ ଦୋକାନ ଅଛି ଆମେ ସେଠି ଯାଇକି ବସିଥିଲେ ଦୋକାନ ଖୋଲା ନାହିଁ ଅବଶ୍ୟ ଦୋକାନ ବନ୍ଦ ଲୋକ ବି କୋଉଠି ଆଡ଼େ ପଇଲେ ଅଛନ୍ତି ଏଇଠି ଲୋକଙ୍କୁ ପଚାରିଦେବା ହଁ ଚାଲ ଯିବା ଦେଖିବା ଆମେ ଦେଖିଛୁ ନା ଆମେ ଜାଣିନୁ ଏଇ ଭାଇମାନେ କହିଲେ କଣ ହେଇଛି ବାଧା ମାରି ଦେଇଛି ଗୋଟେ କଣ ପୋଲିସକୁ ମାରି ଦେଇଛି ପୋଲିସ ରେସ୍କ୍ୟୁ କରି ଯାଇଥିଲେ ଆମେ ଯାଇକି ରେସ୍କ୍ୟୁ କରିକି ନେଇକି ଗଲୁ ତାଙ୍କୁ କାହାକୁ ଛାଡ଼ିଲାନି ସେ ବାରା ଉପରେ ଛୁଆ ଫୁଆ ଦେଇକି ସବୁ ଅଛନ୍ତି ବଡ଼ ବଡ଼ ବାହାର ରହୁଥିବେ ଆଉ ଯାଇ ହବନି ବାରା ମାରି ଦେଇଛି କଣ କରିବା ପୁରା ଲସ୍ ପଳେଇ ଆଉ ଯାଇ ହବନି ଏ ଯୋଉ କଥା କହୁଛ ମାରି ଦେଇଛି ନା ଗୋଟେ ଲୋକ ମରିଯାଇଛି ବାରା ମାରି ଦି ଜଣ ଛାଡ଼ କଥାବାର୍ତ୍ତା ଭଲ କରୁଛନ୍ତି କଣ କହୁଛୁ ପଳେଇବା ମନ୍ଦିର ଦେଖୁ ଦେଖୁ ସେଇଠିକି ବୁଲିବା ପାଇଁ ଆସିଥିଲୁ ତୁ କଣ କହିଲୁ ବାରା ମାରି ଦେଇଥିଲୁ ହଁ ପୁରା ହେଇଛି ପୁରା ପୁଷ୍ଟ ମରା ହେଇଗଲା ବା ମାରିଦେଇକି ନୂଆ ଗାଁ ପିଲାକୁ ନୂଆ ଗାଁ? ଆମ ଜଟଣୀ ନୂଆ ଗାଁରୁ 4-5 ଜଣ ଆଇଥିଲେ ଆଇଥିଲେ ସେ ଉପରକୁ ପଳେଇଥିଲେ ପୋଲିସ ବାଲାଟା ମରିଗଲାନି ମୋବାଇଲ ସବୁ ଦେଖାଉଥିଲା ନା ନା ଦେଖିନୁ ସେ ଭାଇ କହିଲେ ତାପରେ ବି ସେ ଯୋଉ ଥିଲେ ସେ ବି କହିଲେ ଆମେ ଆସିଥିଲୁ ମାନେ ଟିକେ ଭୋର ଭିଉଟା ଆମେ ନେଇଥାନ୍ତୁ ତାପରେ ପଳେଇଥାନ୍ତୁ ଭାବିଥିଲୁ ତାପରେ ଏଇ ଯେମିତିଆ କଥା କହିଲେ ଆଉ ଯାଇ ହବନି ନାଇଁ ନାଇଁ ମନ୍ଦିର ଖୋଲି କେତେ ମୁଣ୍ଡ ଖୋଲା ବେଳକୁ 7-7:30 ଯାଇ ମନ୍ଦିର ଏଇଠୁ କେତେ ଜମା ଆସିছে ନା ଫାଷ୍ଟ ଟାଇମ୍ ନା ତଥାପି ମନ୍ଦିର ଏଇଠୁ ତମକୁ 500 ନା 100 ଖଣ୍ଡେ ଉଠିବାକୁ ପଡ଼ିବ ସେଇଠୁ ବରୁଣେଇ ଟପଟା ପୁରା ମଝିରେ ଅଛନ୍ତି ମନ୍ଦିର ହଁ ସେଠୁ ଆଉ ସେତିକି ବାଟ ଗଲେ ଉପରେ ଆଉ ଦେଖିନା ମୁଁ କ୍ୟାମେରା ରଖିଛି ସିଷ୍ଟମଟା ହେଉଛି ଏଇଆ ବାରା ମାରିଦେଲା ନାଇଁ ବଡ଼ ବଡ଼ ବାରା ରହୁଛନ୍ତି ବିରାଟ ସାପ ବଡ଼ ବଡ଼ ସାପ ବାରା ଆପଣ ବୋଧେ ଏଇଠି ରୁହନ୍ତି ବୋଧେ ଆମ ଘର ପାଇଲା ତଳେ ବରତଟା ଆପଣଙ୍କର କେଉଁଠି ଏଇ ଭୁବନେଶ୍ୱରରୁ ଆସିଛୁ ରହୁଛୁ ଭୁବନେଶ୍ୱରରେ ଆମେ ବୁଲିବା ପାଇଁ ଆସିଥିଲୁ ଆମ ସାଙ୍ଗମାନେ ବହୁତ ଥର ଆସିଛନ୍ତି ବୁଲିବା ପାଇଁ ହେଇଛି ସେଇ ମନ୍ଦିର ହେଉଛି ତାଙ୍କର ମୁଖଶାଳା ପାହାଚ ଚଢ଼ି ଯିବ ସେଠି ବାରା ମାରି ଦେଇଛି ବାରା ମାନେ ଏଇ ଭାଇ ଅଜଗର ସାପ ବାରା ଜଣକୁ ମାରି ଦେଇଛି ଚାଲ ସେ ଗଛରେ ଚଢ଼ିଗଲେ ପୋଲିସ ଜଣେ ପୋଲିସ ସେ ଗଛରେ ଚଢ଼ିଗଲେ 3-4 ଜଣ ତଥାପି ଆପଣ ସିଏ ଆଗ ହାଇଡ୍ରୋସକୁ ଧରିବ ତ ହାଇଡ୍ରୋସକୁ କାମୁଡ଼ିକି ତାକୁ କିନା କଲା ପରେ ଚିରିବ ଖଣ୍ଡିଆଟା ତା ଦାନ୍ତ ବାହାରିବ ବୁଝିଲ କାମ ହେଉଛି ଏଇଆ ଇଏ ଗଛରେ ଚଢ଼ିଗଲେ ସେ ଛୁଆ ସବୁ ଏଇ ଗଛରେ ଚଢ଼ିଗଲେ ଇଏ କ'ଣ କରୁଛି ଜନ୍ମ କରିଛି ସେ ୱାଲେସ୍ ଉପରେ ଯୋଉ ୱାଲେସ୍ ଲାଗିଛି ମୁଣ୍ଡିଆ ଉପରେ ଇଏ ତ ଗାଡ଼ି ବେଶୀ କରିବାକୁ ଯାଉଛନ୍ତି ମୋବାଇଲ ଫୋବାଇଲ ଧରିକି ଫଟୋ ଉଠେଇବା ପାଇଁ ସେ ତାକୁ ପୁରା ଟେକା ପଥର ମାରିଦେଇଛନ୍ତି ମାଆକୁ ଆଉ ସେ ହଣ୍ଡିଆ ଥିଲା ଗୋଡେଇକି ଆଇଲା ଧରିକି ଖଣ୍ଡିଆ ଖରା କରିଦେଇଛି
ଛନ୍ତିଆ କମରା କରିଦେଇ ଜୀବନ ବିକଟ ଗଛରେ ଚଢିଗଲେ। ସେ ଗଛରେ ବାହାରିଛି ସବୁ ଛଡା ହେଇଯାଇଛି ପୁରା। ଏମିତି ତା ମୁହଁକୁ ଅନେଇ ମୂଳରେ ସେ ଛିଡା ହେଇଛି। କେତେ ରାଗ ପୁରା ସକାଳ 8ରୁ ଛିଡା ହେଲା ରାତି 11-12 ପର୍ଯ୍ୟନ୍ତ। ସକାଳ 8ରୁ ରାତି 11-12 ସେ ସେମିତି ଗଛ ଉପରେ ବଇଥିଲେ। ହଁ ଏଇ ଲୋକାଲ ପିଲା ଆମର ସବୁ ଭାବିତେ ଖାଲି ଫୋନ ଫାନ କରୁଥିଲେ। ପୋଲିସ ଗଲେ ଯେମିତି ପୋଲିସ ଆଟାକ କଲେ। ପୋଲିସ ହେଲା ଇଏ ଯୋଉ 2 ଜଣ ଏଠି ଥିଲେ ଇଏ ତ ଜଗୁଛନ୍ତି ଏଠି ରହୁଛନ୍ତି ସେକୁଠି ଏ କହିଲେ ଚାଲ ଆମେ ଯିବା ଆଉ କିଏ ଆଣିନାହାନ୍ତି ବାରା ପାୱାର ଏମିତି ମୁଁ କହିବ ଇଏ ପଳେଇଲା ଗୋଟେ ମୋଟା ଲୋକଟା ତାକୁ ଘିଣିକିନା କରିଦେଲା ସିଏ ସାମଟା ଚରିଗଲା ଉପରେ ତାକୁ ତ କାମୁଡ଼ିକି ନେଇକି ପଳେଇଲା କୁଆଡ଼େ ରିଖୋଜ ରାତି 2ଟା 3ଟା ବେଳକୁ ଖୋଜି ଲାଷ୍ଟ ଧ୍ୟାନ କେତେ ଦମକଳ ଗାଡ଼ି କେତେ କିଏ ଆଇଲେ ତାକୁ ସେ ଜଗି ଛିଡ଼ାଇଦେ ଗଛଟି ତାକୁ ଲାଗି ପଡ଼ିଲା ଇଞ୍ଜେକ୍ସନ ସିଏ ତଳିକି ସେଠୁ କହିଲା। ତାପରେ ସେ ଗଛରୁ ଓହ୍ଲେଇଲେ ଆକୁ ଲୋକକୁ ଖୋଜିଲେ ଆଉ 5 ମିଟର ଦୂରରେ ତାକୁ ଭିଡ଼ିକି ନେଇକି ତା ହାଇଡ୍ରୋ ସବୁ ଖାଇ ଦେଇଛି ପେଟ ଚିରି ଦେଇଛି। ସେ ତ ହାଇଲାଇଟ୍ ହେଇଗଲା ଟୋଟାଲ ବ୍ୟାନ୍ ହେଇଗଲା ଆସିବ ଷ୍ଟ୍ରିଟ୍ ଲାଇନ୍ ଯେତେ ସାରା ସବୁ କାଟି ଦେଇଛି। ହଁ ଆମେ ଆସିଲା ବେଳେ ବନ୍ଦ ହେଇଯାଇଥିଲା। ପାଟି କରୁଛନ୍ତି ପରା କୋଉଠି ଯେ ଫୁଲ ଆପଣ ସାଙ୍ଗଟା ଠିକ ଅଛି ଧନ୍ୟବାଦ। ଗାଇସ୍ ଦେଖିପାରୁଥିବେ ଆମେ ଫେରିଲୁ ଆଉ ଯାଇ ହବନି। ଆପଣ ତ ଦେଖିଲେ ଯୋଉ ଜଣେ ଅଙ୍କଲ କହିଲେ ତାହେଲେ ସିରିୟସ୍ କେସ୍ ଏଠି ନା କିଛି ହେଲା ରହିଲୁ ଟାଟା ଚାଲ। ଯାଇଥିଲୁ ତ ବରୁଣେଇ ବୁଲିବା ପାଇଁ ଲାଗିଲା ଯାଇଥିଲୁ ବରୁଣେଇ ବୁଲିବା ପାଇଁ ବାରା ସବୁ ଦେଲା ହେଇପାରିଲାନି କିଛି। ଦେଖାଯାଉ ଦେଖା ହବ ନେକ୍ସଟ ବ୍ଲଗରେ। ରହିଲୁ ଜୟ ଜଗନ୍ନାଥ।